ବେଆଇନ ନିର୍ମାଣ ରୋକିବାରେ ପୁରୀ ନଗର ନିଗମ କମିଶନରଙ୍କ ଦକ୍ଷତାରେ ପ୍ରଶ୍ନବାଚୀ। ଉଚ୍ଛେଦ ଓ ମଞ୍ଜୁର ଦୋଛକିରେ ଖୁଣ୍ଟିଆ ସାହିର ଚର୍ଚ୍ଚିତ ଉମେଦ ଭବନ। ପୁରୀ ମ୍ୟୁନିସିପାଲିଟି ମହାନଗର ନିଗମ ହେବା ପରେ ପୁରୀରେ ନୂଆ କମିଶନର ଯୋଗଦେଲେ। ସହରରେ କମିଶନରଙ୍କ ଯୋଗଦାନ ସୂଚିତ କରିବା ପାଇଁ ପୁରୀ ସହରର ବିଭିନ୍ନ ରାସ୍ତା ପାର୍ଶ୍ୱରେ ଥିବା ଗରିବ ଗୁରୁବାଙ୍କ ଜରିପାଲର ଛୋଟ ଛୋଟ ଦୋକାନକୁ ଜବରଦଖଲ ଆରୋପରେ ଭାଙ୍ଗି ସଂକୀର୍ଣ୍ଣ ରାସ୍ତାଗୁଡ଼ିକୁ ପ୍ରମୁଖ ରାସ୍ତାରେ ପରିଣତ କରାଇ ନିର୍ଦ୍ଦିଷ୍ଟ ମହଲରୁ ବହୁ ବାଃ ବାଃ ଗୋଟାଇବାରେ ସଫଳ ହୋଇଛନ୍ତି। ପୁରୀରେ ନବନିଯୁକ୍ତ କମିଶନରଙ୍କ ଏଭଳି ଦବଦବାକୁ ଦେଖି ସହରରେ ସରକାରୀ ଜମି, ଶ୍ରୀଜଗନ୍ନାଥଙ୍କ ଜମି ଏବଂ ବିଭିନ୍ନ ଗଳିକନ୍ଦିରେ ବିନା ପ୍ଲାନିଂରେ ଛତୁ ଫୁଟିବା ସଦୃଶ ମୁଣ୍ଡ ଟେକିଥିବା ଶହ ଶହ ସଂଖ୍ୟାରେ ହୋଟେଲ, ଲଜିଂ, ହଲିଡେ ହୋମ୍ ଓ ଆପାର୍ଟମେଣ୍ଟଗୁଡ଼ିକ ବିରୁଦ୍ଧରେ କମିଶନର ଏ ପ୍ରକାର ଦୃଷ୍ଟାନ୍ତମୂଳକ ଆକ୍ସନ ନେବେ, ସେନେଇ ସହରବାସୀ ଆଶାବାଦୀ ହୋଇ ଉଠିଥିବା ବେଳେ ହଠାତ୍ କମିଶନରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ନବନିଯୁକ୍ତ କମିଶନରଙ୍କ ବହୁତ ଗରିବ ଗୁରୁବାଙ୍କ ଛୋଟ ଛୋଟ ଦୋକାନ ଉଚ୍ଛେଦ କରି ସହରରେ ନିଜର ଉପସ୍ଥିତି ଜାହିର କରିଥିଲେ। ହଠାତ୍ ନଗର ନିଗମର ନୀରବତାର ଏ କୌଣସି ଅଦୃଶ୍ୟ ଚାପର ବଶବର୍ତ୍ତୀ ନା କମିଶନର ଅନୁପସ୍ଥିତ ରହିଛନ୍ତି, ତାହା ସହରବାସୀଙ୍କ ମଧ୍ୟରେ ଉତ୍କଣ୍ଠା ସୃଷ୍ଟି କରିଛି। ଜାହିର କରାଯାଇଛି। ସହରକୁ ଜବରଦଖଲ ମୁକ୍ତ କରିବାର ସଂକଳ୍ପ ନେଇଥିବା କମିଶନରଙ୍କ ଦୃଷ୍ଟିରେ କେବେ ପଡ଼ିବ ବାଲିସାହି ଓ କୁଣ୍ଠିଆ ସାହିର ସମସ୍ୟା? ଏହି ସାହିରେ 15 ଫୁଟର କମ୍ ଚଉତରାଳ ରାସ୍ତାରେ ଛତୁ ଫୁଟିବା ଭଳି ଏକାଧିକ ହୋଟେଲ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଉକ୍ତ ଜମି ଓ ନିର୍ମାଣର ବୈଧତା ଉପରେ ଉଠିଛି ପ୍ରଶ୍ନବାଚୀ। ଲୋକଙ୍କ ଅଭିଯୋଗ କ୍ରମେ ଆଜି କ୍ଷେତ୍ର ଅନୁଧ୍ୟାନ କରିଥିବା ଆମ ଓଡ଼ିଶାର ଟିମ୍, ଆସନ୍ତୁ ଦେଖିବା ପୁରୀରୁ ଜୟକୃଷ୍ଣ ଦାସଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ। ପୁରୀ ସହରର ବାଲିସାହି ଓ ଖୁଣ୍ଟିଆ ସାହି ପର୍ଯ୍ୟଟନ ବହୁଳ ପ୍ରମୁଖ ସାହି ହୋଇଥିଲେ ମଧ୍ୟ ଏହି ସାହିଗୁଡ଼ିକର ରାସ୍ତା ଅତି ସଂକୀର୍ଣ୍ଣ। ଏହି ସଂକୀର୍ଣ୍ଣ ରାସ୍ତାକୁ ପ୍ରଶସ୍ତୀକରଣ କରିବା ପାଇଁ ଦୀର୍ଘ 70 ବର୍ଷରୁ ଊର୍ଦ୍ଧ୍ୱ ସମୟ ଜିଲ୍ଲା ପ୍ରଶାସନ କେବେ ବି ଗୁରୁତ୍ୱ ଦେଇନାହିଁ। ଏବେ ଜନଗହଳିପୂର୍ଣ୍ଣ ଏହି ସଂକୀର୍ଣ୍ଣ ରାସ୍ତା ପାର୍ଶ୍ୱରେ ଦ୍ରୁତଗତିରେ ମୁଣ୍ଡ ଟେକିବାକୁ ଯାଉଛି ରବି ଖୁଣ୍ଟିଆଙ୍କ ଉମେଦ ଭବନ ନାମକ ଏକ ବ୍ୟବସାୟିକ ପ୍ରତିଷ୍ଠାନ। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଏହି ନିର୍ମାଣ କାର୍ଯ୍ୟକୁ କେଉଁ ଅଧିକାରୀ ଅନୁମୋଦନ କରିଛନ୍ତି, ତାହା ପ୍ରଶ୍ନବାଚୀ ହୋଇଥିବା ବେଳେ ନିର୍ମାଣାଧୀନ ଜମିର ସ୍ଥିତି ଅବସ୍ଥା ଉପରେ ଏଠି ଉଠିଛି ପ୍ରଶ୍ନବାଚୀ। ଏହି ଜମିର ସ୍ଥିତାବସ୍ଥା ଅନୁଧ୍ୟାନ କରିବାରେ ପୁରୀ ସଦର ବ୍ଲକ, ପୁରୀ ମ୍ୟୁନିସିପାଲିଟି, ଖାତା ନମ୍ବର 261, ପ୍ଲଟ ନମ୍ବର 49, ମାଲିକାନା ସତ୍ତ୍ୱେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀକ୍ଷେତ୍ର ମାର୍ଫତ ମନ୍ଦିର ପରିଚାଳନା କମିଟି ଓ ଜଗନ୍ନାଥ ଟେମ୍ପୁଲ ପୁରୀ। ଘରବାଡ଼ି ଏରିଆ ଲମ୍ବା 0.267 ଓ ଓସାର 0.660 ଥାନା ଟାଉନ ଥାନା ଅଞ୍ଚଳରେ ମ୍ୟୁନିସିପାଲିଟି ଏବଂ ପିକାରିଟିର ବିନା ଅନୁମତିରେ କିପରି ମୁଣ୍ଡ ଟେକିବାକୁ ଯାଉଛି ଏହି ଚାରିମହଲା ବିଶିଷ୍ଟ ବୃହତ ନିର୍ମାଣ କାର୍ଯ୍ୟ? ଏକ ଅଣଓସାରିଆ ଜନଗହଳିପୂର୍ଣ୍ଣ ରାସ୍ତାରେ ବିଶାଳକାୟ ହୋଟେଲ ନିର୍ମାଣ କରି କୋଟି କୋଟି ଟଙ୍କା ମୁନାଫା ଉଠାଉଥିବା ଏହି ଅପଚେଷ୍ଟା ବିରୁଦ୍ଧରେ ବର୍ତ୍ତମାନର କମିଶନର କି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ସହରବାସୀ ଓ ସହରର ସମସ୍ତ ଜବରଦଖଲକାରୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ,